हाय हेलो वेलकम टू एवन मनोरंजन नगर चैनल सब्सक्राइब करो पाखर जो घंटी बटन को प्रेस करो एंड सब जो वीडियो का बोले बम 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 बोले गणेश पूजा आइलाणी चांदा फांदा एपटू स्टार्ट करदा माकियार कौन कहूँ ମୁଁ କେତେବେଳେ ନା କଲି ହଁ ଏ ବୁଢ଼ା ତ ଷ୍ଟାର୍ଟ କରିଦବ ଯେ ବିଜେଡ଼ିଆ ଧନ୍ଦା ହେଲା ରେ ସେ ବୁଢ଼ାକୁ କିଏ ସମ୍ଭାଳିବ ସେ ବୁଢ଼ା ଯିଏ ଘୁଙ୍ଗୁରୁ ଆମର ଯିଏ ପାଦ ତଳେ ଥିଲା ସିଏ ଶଳା ଏ ବୁତୁ ପାଦ ମୁଁ ଆଡ଼ୁଆ ଝିଆ ତା କଥା କିଏ ବୁଝିଆ ସେ ଶଳା ଯାଇ ନାଇଁ କି ସାହିରେ ସବୁ କ୍ୟାସେଟ୍ ପକଉଛି ଦିଅନି ଚାନ୍ଦା ଫାଦା କିଛି ଦିଅନି ହେଲେ ଷ୍ଟୋରି ପକଉଛି ତା କଥାଟା ବୁଝିବାକୁ ପଡ଼ିବ ସାଙ୍ଗ ବୁଝିଆ ଭଦ୍ରାମୀରେ ତାକୁ ବୁଝେ ଆଉ କିଛି ଆଡ଼ୁଆଡ଼ ତଡ଼ କହିବାନି ଭଦ୍ରାମୀରେ ବୁଝିଆ ହେଲା ସବୁ ତମମାନେ ବୁଝିଲା ନାଇଁ ରେ ମୁଣ୍ଡ ଖାଇଦବ ମାନଙ୍କର ହେଲା ଦେଖିବା ସେ ବୁଝିବ ଚାଲ ଦେଖିବା କଣ କରୁଛି ଦେଖିବା ए चंदा कौन है रे ଗଣେଶ ମହାପ୍ରଭୁ ପୂଜା କଲେ ପାଠ ହୁଏ हाँ हुए हेले ବୁଝିଲି ରେ ଗଣେଶ ପୂଜା ଚାନ୍ଦାଟା ଦିଅନ୍ତୁ रे तमान काम धंदा नहीं गणेश पूजा और 1.5 मास टाइम अच्छी एपट चांदा मागिलनी पूजा पूजी हेले मात्र चांदा मागियो घर भिक मगाड़िया पड़ाइयो चांदा मागियो चांदा पैसा ओसो भी गड़ा तड़ाई उत्पाद हम ना आगु गणेश पूजा करदू साइड इंद करदू सीद करदू बोली स्टोरी पके ସାହିରେ ଡିଜେ ଲାଇଟ୍ ସାଉଣ୍ଡ ଲଗାବ ଲଗାବ ଲଡୁ ରେକର୍ଡ ଡ୍ୟାନ୍ସ ହେଲୋ ଭାଇନା कौनटा କିଛି ନାହିଁ ଭାଇନା ଆପଣଙ୍କ ଦୟାରେ ମୁକ୍ତ ହସ୍ତରେ ଦାନ କରନ୍ତୁ ନାଇଁ ନାଇଁ ମୁଁ ସେତେ ଦାନି ନାଇଁ ରେ ତ ପଛାଡେ ବଡ ବଡ ହୁଣ୍ଡିଆ ଅଛି ତାଙ୍କ ମାଗେ ଏ କେତେ ଆଞ୍ଜା ନବ କି ମତେ 5000 ରେ ଦର୍ପଣରେ କେବେ ତ ତୁ ମୁହଁ ଦେଖିଛୁ ଚାନ୍ଦା ମାଗିବ ପଳାଇଛ ସମସ୍ତେ ଟଙ୍କା ଡେଲ ଦେବିନି କଣ କରିବ ଏତେ ଟଙ୍କା ଘର ବୋଲି ଚାନ୍ଦା ମାଗୁଛ ହଁ କଣ ମୁଁ ବୁଝିପାରୁନି ତମ କଥା କଣ ଟଙ୍କା ମିଶିନ ଲଗେଇଛି ଛପେଇ ଦେଇଦି ବାମ୍ବା ଯା ଟଙ୍କା ମାଗିବ ପଳାଇଛ ଏତେ ଟଙ୍କା କ୍यों କରିବ ଭାଇନା ଚାନ୍ଦାଟା ଦେଇଦିଅ ଭାଇନା ହଁ ରେ ମୋ ବାପା ଟଙ୍କା ଗଛ ଲଗେଇଛି ତ ହଁ ଭାଇନା ହଁ ଭାଇନା ହଁ ଭାଇନା ଭଦ୍ରଲୋକ ଭାଇନା ଓଷ ଫୋଷ ମାନୁ ଭାଇନା ଏମିତି ଆମେ ପୁରା ଚେଞ୍ଜ ହେଇଲୁ ଭାଇନା କିଅଣ ସକାଳୁ ସକାଳୁ ଅଳିଆ ଯୋଉ ଧରି ପଳେଇ କ୍ୟାସେଟ୍ ପକଉଛୁ ତମ ମାନେ ଭଦ୍ରଲୋକ ଇଜ୍ଜତ କାଢିଦେଲାଣି ରେ ଇଏ ଆଇବ ସିଏ ଆଇବ ଆକୁ ଦବୁ ତାକୁ ଦବୁ ଟଙ୍କା ଡେଲ କାହାକୁ ଦେବିନି ସାହିରେ ହେଲେ ମନା କରି ସମସ୍ତଙ୍କୁ କାହାକୁ ଟଙ୍କା ଡେଲ ଦେବନି ପୂଜା କରୁଛ କର ନହେଲେ ଅନ୍ୟ ସାହିକି ଯାଇକି ଭିକ ମାଗ कंट्रोल उदय कंट्रोल भाई सी कहलानी लेखाटा कौन कर ଟିକେ ଜଗିଦେ ସାଙ୍ଗ ତୁ ଟିକେ ସାଇଲେଣ୍ଟ ହେଇଯା ମୁଁ କେମିତି ପଇସା କାଢିବାର ମୁଁ ଜାଣିଛି ଟିକେ ଜଗିଦେ ତୁ ଜୟ ଶିବ ଆର ତାର ଖାଇଦେଇ ମାଗଣା ଖାଇଦେଇ ନ ଡାକିଆ ବୁଝିକି ଯାଇ ଖାଇକି ରାତିରେ ପାର୍ସଲ ଧରିକି ଆଇବାର କ୍ୟାରେକ୍ଟର ତୋର ଗୁରୁ ବେଶୀ ସି ହେଲୁଣୁ ଦେଖିକି ରେ ତୁ କେବେ ଟଙ୍କା ଡେଲ ରୋଜଗାର କରୁଛୁ ନା କାହାକୁ ଟଙ୍କା ଡେଲ ଦେଇଛୁ ରେ ଜାଣୁ ତୁ ମତେ ବୁଝିବାକୁ କହିଲୁ ରେ ବାଙ୍କଡା କଣ ରେ ଟେରାଳି ଆଣୁଛୁ କଣ ରେ ହଁ ଫୁଟି ଦୁ ମାର ଦୁ କାହିଁ ଛୁଇଁ ଦେଖେ ତ ମାରେ ଅଳିପିକିଆ ଶଳା 100ଟା ଅଳିପିକିଆ ମଲାଠୁ ତୁ ଜନ୍ମ ହେଇଛୁ କୁଆଡ଼େ ଭଡ଼ା ଧରି ପଳାଇଛ ସୁଟ ବୁଟ ପିନ୍ଧିକିଆ ଗୁରୁ ଚାନ୍ଦା ମାଗିବ ଭାଇଛୁ ମୋ ଗୋଡ଼ ତଳେ ମାରିକି ମତେ ଭିକ ମାଗିକି କଣ କରୁଛୁ କର ମୁଁ ଟଙ୍କା ଡେଲି ତୁ ଘରୁ ବାହାରେ ଏଇଠୁ ଶ୍ରାବଣ ମାସଟା ଶିବ ମନ୍ଦିର ପୂଜା ଭଦ୍ରରେ ମାଗି ଦଉଛି ହ୍ୟାଲୋ ଘୁଙ୍ଗୁରୁ ସେଠ ତୋର କେମିତି ବେପାର ଚାଲିଛି ରେଟ୍ ତ ଦୋକାନର ବେପାର ପୁରା ଘୋଡ଼ା ଦୌଡ଼ ଦଉଛି ଆଉ କଣ ଖାଲି ପଇସା ଉଡୁଛି ଆଉ 10,000 ଟଙ୍କା ରେଡ଼ି କରେ ଆମର ଟୋକା ମାନେ ଆସିକି ତୋଠୁ ନେବେ ସକାଳୁ କଣ ଓଷ ମାରି ଦେଇଛ ଏଇରେ ତମମାନେ ମୁଁ ପଇସା ଦେଇ ରଙ୍ଗ ନମ୍ବର ରଖ ରେ ରଙ୍ଗ ନମ୍ବର ଲାଗିନି ରେ ଠିକ୍ ନମ୍ବର ଲାଗିଛି ଗଣେଶ ପୂଜା ଚାନ୍ଦା ପଠା ଗଣେଶ ପୂଜା ଚାନ୍ଦା 10,000 ସକାଳୁ ଉଠିକି ନଳିଆ ମନ୍ଦିର ମୁଁ ଦେଇକି ବାସି ବରା ଖାଇଆ ତାପରେ ଦେବି ଏରେ ସୋଡ଼ା କାଚ ମୁହକୁ ଦେଇଦି କାହା ସହିତ କଥା ଜାଣିଛୁ ନା ଅଜୁ ଭାଇ ହଁ ନା ତ ଶୁଣିଲି ନା ତୁ ଦିଥର କହିଲୁ ଅଜୁ ଭାଇ ବୋଲି ବାଇଆ ବୋଲି ନା କଣ ରେ ତତେ ମୁଁ କଣ ଗମାତ କରୁଛି ନା କଣ ଗଣେଶ ପୂଜା ଚାନ୍ଦା ମାଗୁଛି ଦେରେ ଓ ଆଚ୍ଛା ତମମାନେ ରେ ବ୍ୟାଣ୍ଡ ପାର୍ଟି ସାଉଣ୍ଡ ପାର୍ଟି ଯାତ୍ରା ପାର୍ଟି ତମମାନେ ରେ ସେଟା ତମମାନେ କେତେ ଟଙ୍କା ଦେବିନି କହିଲି ରଖେ ଫୋନ ରଖେ ମୋର ବେପାର ଟାଇମ ହେଲାଣି यार ये तो मेरी मात है यार
ହଁ ଏବେ ଚୁଡ଼ିଦାର ପିନ୍ଧି ବସ୍ ଝିଅଳିଆ ଦୁଲରେ ହଁ ମତେ କହୁଥିଲୁ ନା ନା ଇଏରେ ହଉ ଅଜୁ ଭାଇ ଭୁଲ ହେଇଲା, ବହୁତ ବଡ଼ ଭୁଲ ହେଲା। ଟଙ୍କା 2000 ନେଇକି ଆଡଜଷ୍ଟ କରିଦିଅ ଭାଇ, ଛାଡ଼ିଦିଅ ଭାଇ। ଭାଇ ଆମର ତ ଗଦାର ବଢି ରିକ୍ସା ରହିଲା, ରିକ୍ସା ବड़ा କିଏ ତ ବୋପା ଦो ରେ ହଁ 10,000 ଦେ ଦୋକାନ ଷ୍ଟାର୍ଟ କରେ ଆଉ ତୁ ମତେ ଟୋଟାଲି ଷ୍ଟୋରି ପକା ନା ଆଗ ବୁଝ ବେ କଣ ରେ ଏତେ ଟଙ୍କା କହୁଛି ମତେ? ରେ ଘରକୁ ଯାଇ ତ 5000 ମଗା ହେଲା, ସୁଖ ଲାଗିଲାନି ତ ସେଇଡେ। ଏବେ ଦେ 50,000, ନହେଲେ ତ ଘର ଆଉ କିଛି ନଥିବ ଯା।